ଜୟ ଜଗନ୍ନାଥ ସାଙ୍ଗମାନେ ଭଲ ଅଛନ୍ତି ନା ସେମିତି ଭଲରେ ଥାନ୍ତୁ ସାଙ୍ଗମାନେ। ବହୁତ ଇଚ୍ଛା ହେଲା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚାଲି ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା। ଭିତରେ ତ ମୋବାଇଲ କିଛି ଆଲାଉ ନାହିଁ, ବାହାର ଷ୍ଟାଣ୍ଡରେ ରଖିବା ଆଉ ଯିବା ଦର୍ଶନ କରିବା ପାଇଁ। ଚାଲନ୍ତୁ। ଯାହା ହଉ ବହୁତ ବଢ଼ିଆ ଦର୍ଶନ ହେଇଗଲା। ଏବେ ଦର୍ଶନ ସରିଲା ପରେ ଟିକେ ଇଚ୍ଛା ହେଲା ମନ୍ଦିର ଚାରିପାଖ ବୁଲି ଦେଖିବା ପାଇଁ। ଦେଖନ୍ତୁ ମନ୍ଦିର ଚାରିପାଖରେ ବହୁତ ବଢ଼ିଆ ପ୍ଲାଣ୍ଟେସନ୍ କରାଯାଇଛି, ବସିବା ପାଇଁ ବହୁତ ବଢ଼ିଆ ଚେୟାର ଟାଇପ୍ର କରାଯାଇଛି। ଆଉ ମନ୍ଦିର ଚାରିପାଖରେ ବହୁତ ବଢ଼ିଆ ଲାଇଟିଂ ବି ମଧ୍ୟ କରାଯାଇଛି। ଆଉ ଦେଖନ୍ତୁ ମନ୍ଦିରର ଦୃଶ୍ୟ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ବା ମନ୍ଦିର ଦେଖନ୍ତୁ ଆଜ୍ଞା, ଇଏ ଆମର ମନ୍ଦିରର ରୋଷଶାଳା, ଯାହାକି ଯେଉଁଠିକି ଆପଣଙ୍କର ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ କରାଯାଏ। ଏମିତି କିଛି ଦୃଶ୍ୟ ରହିଛି। ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ କିଛି ଦେଖିବା। କେତେ ସାରା ଭକ୍ତ ଆସିଛନ୍ତି, କେତେ ସାରା ଭକ୍ତ। ଦେଖନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଭକ୍ତମାନେ ପୁରା ବଡ଼ ଦାଣ୍ଡରେ କେତେ ଶାନ୍ତି ନିଦରେ ଶୋଇଯାଇଛନ୍ତି। ଦେଖନ୍ତୁ କେତେ ଶାନ୍ତିରେ ଶୋଇଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ଆପଣମାନଙ୍କୁ ଆଉ ଥରେ ଶ୍ରୀମନ୍ଦିରର ସାମ୍ନା, ଯାହାକି ସିଂହଦ୍ୱାର ସାମ୍ନାରୁ ମନ୍ଦିରର ଦୃଶ୍ୟ ଦେଖାଇ ଦେଉଛି। ଦେଖନ୍ତୁ ଏମିତି କିଛି ରହିଛି, ଆଉ ଯାହାକି ଆପଣମାନଙ୍କୁ ମହାପ୍ରଭୁଙ୍କର ପତିତପାବନ ନେତ, ମହାପ୍ରଭୁଙ୍କ ସିଂହଦ୍ୱାର ବହୁତ ବଢ଼ିଆ ଭାବରେ ସୁସଜ୍ଜିତ କରାଯାଇଛି। ଜୟ ଜଗନ୍ନାଥ। ହଉ, ଏବେ ତ ଆମର ଦର୍ଶନ ସରିଯାଇଛି। ଆପଣମାନେ ଟିକେ ଭଲକି ଦେଖି ନିଅନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏବେ ଯିବା ଆମେ ଘରକୁ ଯିବା। ବହୁତ ସମୟ ହେଇଗଲାଣି, ରାତି ଆସି ପାଖାପାଖି 9ଟା ହେଇଗଲାଣି। ଯିବା ଘରକୁ ଯିବା ବାଟରେ ଟିକେ ଇଚ୍ଛା ହେଲା ଗୁଣ୍ଡିଚା ମାଆଙ୍କର ଦର୍ଶନ କରିବା ପାଇଁ, ତ ଚାଲି ଆସିଥିଲି। ଯିବା ଟିକେ ଗୁଣ୍ଡିଚା ମନ୍ଦିର ପାଖକୁ, ଗୁଣ୍ଡିଚା ମନ୍ଦିର ମାଆଙ୍କର ଟିକେ ଦର୍ଶନ ନେଇ ଘରକୁ ପଳାଇବା। ହେଇଗଲା ଦର୍ଶନ, ଏବେ ଚାଲିଲୁ ଘରକୁ।